जतबेले ब्रजराज नगर उपनिर्वाचन सरगरम रहिछि से समय रे केन्द्रमंत्री धर्मेन्द्र प्रधान ग्राउंड को ओल्लै चारि चंती एवं जतबेले ग्राउंड को केन्द्रमंत्री जाइतंती से समय रे नियाति बारे ब्रजराज नगर उपनिर्वाचन ताती आहुरी बढ़िछि तबे संपर्क रे अधिक सूचना पई हम सहित जोडी चंती हम प्रतिनिधि मळभई मळय हम जतबेले देखुछि कि केन्द्रमंत्री ग्राउंड को पहुंचि चारि चंती आ खास करी संध्या समय रे कथा बे बेलपहाड़ को पहुंचि चंती पूरा कोन रहिछि दृश्य मैडम देख तो वर्तमान समय बैजराज नगर निर्वाचन मंडल बेलपाट में वर्तमान समय केन्द्रमंत्री धर्मेन्द्र प्रधान रोड शो करते आप देखते ये हूँ सीधा सल चित्र जो थे केन्द्रमंत्री सहित जो बैजराज नगर विधायक प्रार्थी राधारानी पंडा मत अच्छा रोड शो चलती या सहित बरगढ़ सांसद सुरेश पेड़ स्थानीय सुंदरगढ़ विधायक कुसुम पेटे रेगाले विधायक नारी नायक लोसिंगा विधायक भूपेश मालिक एमकि ପଶ୍ଚିମ ବର୍ଷର ଅନେକ ବିଧାୟକ ମଧ୍ୟ ବର୍ତ୍ତମାନ ସମୟରେ ଏଇ ଯେଉଁ ରୋଡ୍ ଶୋ ଚାଲିଛି ଆଜି ଆପଣ ଜାଣିଥିବେ ଦିନ ତମାମ କେନ୍ଦ୍ରମନ୍ତ୍ରୀ ବ୍ରଜରାଜ ନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ୍ମାନଙ୍କୁ ଯାଇକି କ୍ୟାମ୍ପେନିଂ କରିଛନ୍ତି ଘର ଘର ବୁଲିକି ଭୋଟ୍ ଦେଖୁଛନ୍ତି କିଭଳି ଅଛନ୍ତି ରାଧାରାଣୀ ପଣ୍ଡା ବିଜେପି ପ୍ରାର୍ଥୀ ତାଙ୍କୁ କିଭଳି ଭୋଟ୍ ଦେବେ କିଭଳି ଲୋକେ କିଏ କିଭଳି ଏହି ଅଞ୍ଚଳର ବିକାଶ ହେବ ତାକୁ ନେଇକି ଆଜି ସିଧାସଳଖ ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆପଣ ଦେଖୁଥିବେ ଭୋଟ୍ ପ୍ରଚାର କରୁଛନ୍ତି କାହିଁକିନା ଆଜି ଦିନ ତମାମ ଆମେ ଦେଖୁଛୁ ସକାଳ 9ଟାରୁ ଆରମ୍ଭ ହେଲାଣି ବର୍ତ୍ତମାନ ସମୟରେ ପାଖାପାଖି ସନ୍ଧ୍ୟା 6ଟା ସମୟ ହେବ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ନିଜେ ପ୍ରାର୍ଥୀଙ୍କ ସହିତ ସାମିଲ ଅଛନ୍ତି ପୁରା ଗ୍ରାଉଣ୍ଡ ରୋଡ୍ ଶୋ କୌଣସି କ୍ୟାମ୍ପେନିଂ ଚାଲିଛି ପ୍ରଚାର ଚାଲିଛି ସିଧାସଳ ଅଛନ୍ତି ଆମ ସହିତ ଅଛନ୍ତି ଲୋକଜାତି ପାଇଁ ତାଙ୍କର ପ୍ରତିକ୍ରିୟା ରଖିବା ଆଜି ଦେଖୁଛୁ ଆଜି ଦିନ ତମାମ ନିଜେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ବୈଜୟ ନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେମିତି ଦେଖୁଛନ୍ତି ଲୋକଙ୍କ ସମର୍ଥନ ଦେଖୁଛୁ ହଜାର ହଜାର ଲୋକ ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ସାମିଲ ଅଛନ୍ତି କ'ଣ ଇଫେକ୍ଟ ପଡ଼ିବ ବୈଜୟ ନଗର ଉପନିର୍ବାଚନ ଦେଖନ୍ତୁ ଆପଣ ଆଜି ଦେଖିପାରୁଥିବେ ଆଜି ସକାଳୁ ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ବ୍ରଜରାଜ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱତଃପୃତ ଭାବରେ ଯେଉଁଭଳି ଭାବରେ ଜନତା ନିଜେ ନିଜେ ଆସିଛନ୍ତି ଏଥିରୁ ଜଣାପଡ଼ୁଛି ଆଗାମୀ 31 ତାରିଖ ଦିନ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନ ବ୍ରଜରାଜ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ବ୍ୟବଧାନରେ ଜିତିବା ପାଇଁ ଯାଉଛି ଏବଂ ବିଶେଷ କରି ଏ ଅଞ୍ଚଳରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଭାରତୀୟ ଜନତା ପାର୍ଟିକୁ ଲୋକଙ୍କର ଭଲ ପାଇବା ଆପଣ ନିଜେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକେ ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆମେ ଦେଖିଥିଲୁ ଗତ ବର୍ଷ କୁହାଯାଉଥିଲା ବିଜେପି 11,000 ଭୋଟ୍ କମ୍ରେ ବିଜୟ କରିଥିଲା ପରାଜିତ କରିଥିଲା ଏଥର କେତେ ମାର୍ଜିନ୍ରେ ବିଜେପି ବିଜୟ କରିବ ଦେଖନ୍ତୁ 31 ତାରିଖ ଦିନ ନିର୍ବାଚନ ହେବ 3 ତାରିଖରେ ତାର ଫଳାଫଳ ପ୍ରକାଶ ପାଇବ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ବ୍ୟବଧାନରେ ଏଠୁ ବିଜୟ ହେବା ପାଇଁ ଯାଉଛି ଦେଖୁଥିଲେ ଲୋକଦୁଃଖ ସିଧାସଳଖ ରାଜ୍ୟ ଯୁବ ମୋର୍ଚ୍ଚା ଅଛନ୍ତି ରାଷ୍ଟ୍ରୀୟ ତାଙ୍କ ସହିତ ଦେଖୁଛୁ ଦିନ ତମାମ ଆଜି କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି ରୋଡ୍ ଶୋ କରୁଛନ୍ତି ଯେ କିଭଳି ରାଧାରାଣୀ ପଣ୍ଡା ଏଠି ବିଜୟ କରିବେ କିଭଳି ସରକାର ଯେଉଁ ଅବହେଳ ଅଛି ତାକୁ ସାମ୍ନା କରୁଛି କେମିତି ଦେଖୁଛନ୍ତି ଏସବୁକୁ ଆପଣ ଦେଖନ୍ତୁ ଆଜି ପୁରା ବ୍ରଜରାଜ ନଗର ନିର୍ବାଚନ ମଣ୍ଡଳୀରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପ୍ରସାର କରୁଛନ୍ତି ଲୋକଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି ଆପଣ ଯେଉଁ ଜାଗାକୁ ଯିବେ ସେ ପଜୁକା ହେଉ ସେ କନକତୁରା ହେଉ କେତେବେଳେ ସେ ରମ୍ପେଲା ଆଗରେ ଆପଣ ଦେଖିବେ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରୁଛନ୍ତି ନିଶ୍ଚିତ ରୂପରେ ଏହି ପରିବର୍ତ୍ତନ ଆରମ୍ଭ ହେବ ଏବଂ ଏହି ପରିବର୍ତ୍ତନ ଓଡ଼ିଶାରେ ପରିବର୍ତ୍ତନ ହେବ ତାହା ବ୍ରଜରାଜ ନଗରରୁ ଆରମ୍ଭ ହେବ ଆପଣ ଦେଖିବେ ଯେ ଲୋକ ବିପୁଳ ମାତ୍ରାରେ ରାହାଣୀ ପଣ୍ଡାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ଦେଖୁଥିଲେ ପ୍ରତିକ୍ରିୟା ରଖୁଥିଲା ସିଧାସଳଖ ପ୍ରଥମ କରି ଲୋକଦ ତ୍ରିପାଠୀ ଅନ୍ୟପଟେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଯାଚିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଆପଣ ଦେଖୁଥିବେ ଯେଉଁ ହିସାବରେ ହଜାର ହଜାର ବିଜେପି କର୍ମୀ ବର୍ତ୍ତମାନ ସମୟରେ ବେଲପାହାଡ଼ ଏନ୍ଏସି ବା ଏନ୍ଏସି ସହରରେ ବର୍ତ୍ତମାନ ସମୟରେ ମୋର୍ଚ୍ଚା ଚାଲୁଛି ଆପଣ ଦେଖନ୍ତୁ ସିଧାସଳଖ ନିଜେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି ନିଜର ପ୍ରାର୍ଥୀଙ୍କ ପାଇଁ ଅନ୍ୟପଟେ ଆପଣ ଦେଖୁଥିବେ ତାଙ୍କ ସହିତ ସାଂସଦ ଅଛନ୍ତି ସ୍ଥାନୀୟ ପଶ୍ଚିମ ବର୍ଷର ଅନେକ ବିଧାୟକ ମଧ୍ୟ ତାଙ୍କ ସହ ସାମିଲ ଅଛନ୍ତି ଇଏ କେଉଁଠି ନା କେଉଁଠି ଯେତେବେଳେ ଆଜି ଦିନ ତମାମ ହେଭି ୱେଟ୍ ମୋର୍ଚ୍ଚା ଚାଲିଛି ବୈଜୟନଗର ନିର୍ବାଚନ ମଣ୍ଡଳୀ ଆମେ ଦେଖିଥିଲୁ ସକାଳେ ଲକ୍ଷ୍ମଣପୁର ବ୍ଲକ ଏବେ ବର୍ତ୍ତମାନ ସମୟରେ ବେଲପାହାଡ଼ ଅଞ୍ଚଳ ଅଛନ୍ତି ଏହା ପରବର୍ତ୍ତୀ ସମୟରେ ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ବ୍ରଜରାଜ ନଗରକୁ ଯିବେ ସେଠି ମଧ୍ୟ ଏଭଳି ରୋଡ୍ ଶୋ ମଧ୍ୟ ମଧ୍ୟ କାର୍ଯ୍ୟକ୍ରମ ରହିଛି ତ କେଉଁଠି ନା କେଉଁଠି ଦେଖିବା ଯେ ଯେତେବେଳେ ନିର୍ବାଚନ ଯେତେ ପାଖରେ ଆସି କେଉଁଠି ନା କେଉଁଠି ଅଧିକ ପ୍ରଚାର ପ୍ରସାର ବର୍ତ୍ତମାନ ସମୟରେ ଚାଲୁଛି ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା କାହିଁକିନା ଦିନ ତମାମ ଯେତେବେଳେ ଚାଲୁଛି ତ କେଉଁଠି ନା କେଉଁଠି ବିଜେପିର ଗୋଟେ ଦବଦବା ଅଧିକ ରହୁଛି କାହିଁକିନା ଯେଉଁ ଶାସକ ଦଳ ଏହାକୁ ଆଜ୍ଞା ଦେଖୁଛୁ ଦିନ ତମାମ ପ୍ରଚାର ହେଉଛି ଇଏ ଇଏ ଯେଉଁ ପ୍ରଚାର ପ୍ରସାରରେ କେତେ ବି ଶାସକ ଦଳକୁ ପ୍ରଭାବ ପଡ଼ିବ ନିଶ୍ଚିତ ରୂପରେ ଯେହେତୁ ଏଇଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୂର୍ବ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ଆମର ଦେବେନ୍ଦ୍ର ପ୍ରଧାନ ଯିଏ ପ୍ରାର୍ଥୀ ଆମର ଏମ୍ପି ଥିଲେ ସେ ଏଇଠି ଏନ୍ଏଚ୍ ମଧ୍ୟ ତିଆରି କରିଥିଲେ
विभिन्न लोकाभिमुखी योजना केन्द्र सरकार लोक लाभवान होतीएमएफ फंड को कोटी कोटी टाँग आसा जो रूप से खर्च हवा कथा से रूप से खर्च हो पारना विभिन्न प्रसंग उत्थापन करस्या उत्पन्न कर धर्मेन्द्र प्रधान आसवा द्वारा युवक मान नुआ उत्साह उद्दीपना संचार होती महिला मान द्वारा नुआ उत्साह उद्दीपना संचार होती निश्चित भाव में यार प्रभाव सुदूरव्यापी हे और लोक मन या सारे सब ब्रजराज नगर परिवर्तन स्वर सारा ओडापी जीव एवं यही निश्चित भाव में 100% परिवर्तन हो ब्रजराज नगर रु आम जे प्रार्थी अच्छा नारायणी पंडा विपुल मात्रा भोटे विजय लाभ करेंगे जो हिसाब से प्रतिक्रिया रखुला बीजेपी राज्य मोर्चा अच्छा जो रंजित जगत सभापति प्रतिक्रिया रखुला कौटे ना कौटी परिवर्तन आसब बीजेपी कौटे ना कौटी ब्रजराज नगर उपनिर्वाचन में बाजीबाद कर कौटे ना कौटी शासक दल को झटका दब बोली निजे राज्य युवामोर्चा सभापति प्रतिक्रिया रखुते कहीं आप देखुए जो हिसाब से रोड शो चली कौटे ना कौटे शासक दल को अधिक झटका लगे कहुची आज जो विधायकों प्रकाश में प्रतिक्रिया रखा आज देखु आज दिन तमाम आप प्रचार करमती कौन लोकों समर्थन रही कहीं ब्रजराज नगर उपनिर्वाचन होवी वेट नेता आसक दल क्या कहतु विरोधी दल क्या कहतु देखु भारतीय जनता पार्टी संगठन प्रति गाँव में अच्छी एवं ये आम थे आम जीति सारी आगुरी धर्मेन्द्र मान्यवर मंत्री बर्तमान धर्मेन्द्र प्रधान और बापा देवेन्द्र प्रधान अंचल अधिक भोट पाते से आम भावुकार लोक भारतीय जनता पार्टी सागर अच्छा निश्चित भाव में एथर आमको जितेबे कहीं ये अंचलटा सब भारतीय जनता पार्टी भोटदाता मतदाता ये अच्छा अनेक समस्या अच्छी जो समस्या को लेकिन भारतीय जनता पार्टी सब लड़ाई कर सेमर पूर्ण विश्वास अच्छी भारतीय जनता पार्टी ही जितब राधा राधा नानी ही बर्तमान जितबे अनेक प्रतिक्रिया बर्तमान समय सामना करेखुए वेणु जो हिसाब से बेलपहाड़ ब्रजराज नगर निर्वाचन मंडली बेलपहाड़े बर्तमान समय निर्वाचन प्रचार चली निजे केन्द्रमंत्री धर्मेन्द्र प्रधान अच्छा प्रार्थी प्रचार करे कौटी ना कौटी शासक दल को अधिक इफेक्ट पक ये केवल जड़े दुजों प्रतिक्रिया समस्त बीजेपी नेता विधायक कहतु जो सभापति कहतु निजे केन्द्रमंत्री मत एक सामना करते आज हैवी वेट नेता प्रचार चली कहीं आप जानते केन्द्रमंत्री धर्मेन्द्र प्रधान सहित अनेक केन्द्रमंत्री आसिक बर्तमान समय प्रचार राधारानी पंडा प्रचार में सामिल अच्छा ये कौटि ना कौटि अधिक इफेक्ट पक शासक दल को कहीं एथर जो हिसाब से कहते जे उपनिर्वाचन होठिकार विकास ये विकास को मुद्दा रखुच्छे बीजेपी कहीं आप जानते खणि खादान अंचल ये बजार नगर अंचल ये निजे केन्द्रमंत्री से कथा सामना करते तो निश्चित पके सबु बड़ कथा है जो बेले रोड शो चली अंपटे ये समस्या समाधान किए कर कहीं बीजेपी ये समस्त समाधान सामना सामना करेंगे बर्तमान समय जहाँ प्रतिक्रिया सामना कर निश्चित पके आप देखुए जो हिसाब से एवं बेलपहाड़ ये प्रचार चली रोड शो चली ये कौटि ना कौटि अंत अधिक प्रभाव पके बोले कहुची आप देखो सीधा साल जो हिसाब से दिन तमाम जितने प्रचार चलुची कौटि ना कौटि निश्चित प्रकार कर्मी मान में गोटे प्रकार उत्साह खेलुची अंपटे देखा जो हिसाब से जो विभिन्न ब्लक जा विभिन्न ब्लक देखते रोड शो हो विभिन्न गाँव मान के कैंपिंग हो ये कौटि ना कौटि अधिक लोक को उत्साहित करें केन्द्रमंत्री कहते क्यों हिसाब से एटिकार विकास हे कथा विकास हो पाने कहीं अधिक राजस्व जाऊँच तथापि विकास हो पाने तो निश्चित प्रकार देखा ये अनेक गुड़ाए प्रसंग रही है बर्तमान समय आप देखुले रोड शो चलुची ये रोड शो कौटि ना कौटि अधिक लोक भोट को आकृष्ट करे कि निजे जो अच्छा प्रार्थी राधारानी पंडा ताकूली विरोज कर यही पूरा पूरी जो रही रोड शो आज के दिन तमाम प्रचार होती ये निश्चित पक्षे अधिक मात्रा भोट दी मतलब कहुचे आउ किसी बीजेपी नेता प्रतिक्रिया रखा जो अच्छा स्थानीय बीजेपी नेता मान प्रतिक्रिया रखा कहीं आज देखुं सामिल अच्छा निजे केन्द्रमंत्री के प्रचार समय निजे केन्द्रमंत्री प्रचार कर स्थानीय विधायक होती प्रार्थी प्रचार कर आउ किसी स्थानीय नेता स्थानीय कर्मी का कहीं आप देखुए हजार हजार बीजेपी कर्मी बर्तमान समय बेलपहाड़ जो चली रोड शो ए सामिल अच्छा तो निश्चित पक्षे आप देखुए ये जो रोड शो रही रोड शो कि सामिल अच्छे निश्चित पक्षे प्रतिक्रिया नौ आम आउ कि नेता प्रतिक्रिया रखा बर्तमान समय कि देखुं देखु आज दिन तमाम प्रचार चली ब्रजराज नगर उपनिर्वाचन को नहीं एवं बेलपहाड़े रोड शो चली
କେତେ ଅନ୍ୟ ଦଳକୁ ପ୍ରଭାବ ପକାଇବ ଏ ରୋଡ଼ସ? ନା ବିଲକୁଲ ବିଲକୁଲ ଲୋକ ଅତିଷ୍ଠ ହୋଇସାରିଲେଣି, ବିଜେଡ଼ିର ଯେଉଁ ଦୁଷ୍କର୍ମ ଦୁଷ୍ପ୍ରଚାର ହୋଇସାରିଛି ଲୋକ ବହୁତ ସାରା ଅତିଷ୍ଠ ହୋଇସାରିଲେଣି। ଏଥର ନିଶ୍ଚୟ ବିଜେପି ୱିନ୍ କରିବ ଏ ଜାନୁଆରୀ ଉପନିର୍ବାଚନ ମଣ୍ଡଳ। ଆପଣ ଦେଖୁଥିଲେ ଯେଉଁ ସାରା ପ୍ରତିଜ୍ଞା ନେଉଛେ ଯେ କେଉଁଠି ନା କେଉଁଠି ଅଧିକ ଇଫେକ୍ଟ ପକାଇବ, ଇଏ ସମସ୍ତ ବିଜେପି କର୍ମୀ କରୁଛନ୍ତି, କିଛି ଯେଉଁ ଅଛନ୍ତି ମହିଳା ନେତ୍ରୀ ତାଙ୍କର ମଧ୍ୟ ପ୍ରତିଜ୍ଞା ରଖିବା, କାହିଁକି ନା ଆପଣ ଦେଖୁଥିବେ ଯେଉଁ ହିସାବରେ ସାମିଲ ଅଛନ୍ତି ଇଏ ରୋଡ଼ ଶୋରେ, ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି, କାହିଁକି ନା ତେବେ ଆପଣ ଦେଖୁଛନ୍ତି ସେହି ଦୃଶ୍ୟ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଧ୍ୟକୁ ଓହ୍ଲାଇଛନ୍ତି। ଖାସ କରି ବେଲପଡ଼ା କଥା କୁହନ୍ତୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି, ହଜାର ହଜାର ବିଜେପି କର୍ମୀଙ୍କ ଗହଣରେ ଏ ରୋଡ୍ ଶୋ କରାଯାଉଛି। ଯେତେବେଳେ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେତେବେଳେ ହଜାର ହଜାର କର୍ମୀଙ୍କ ଭିତରେ କେନ୍ଦ୍ରମନ୍ତ୍ରୀ ଆଜି ଦିନ ତମାମ ଖାସ କରି କଥା କୁହନ୍ତୁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ଓ ଏହି ସମୟରେ ଏବେ ବେଲପାହାଡ଼ରେ ରୋଡ୍ ଶୋ କରୁଛନ୍ତି। ଯେତେବେଳେ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ପାଇଁ ସେ ଲାଗିଛନ୍ତି, ତା ସହ ଦେଖୁଛନ୍ତି କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହଁ, ଅନେକ ବିଜେପି ନେତା ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଆଉ କିଛି ଦିନର କଥା, ଯେତେବେଳେ ଗୋଟେ ସପ୍ତାହରୁ ମଧ୍ୟ କମ୍ ଦିନ ରହିଛି ନିର୍ବାଚନ ଏବଂ ଆମେ ଦେଖୁଛୁ ଏହି ନିର୍ବାଚନକୁ କିଭଳି ଭାବରେ ବିଜେପି ନିଜ ଭୋଟରକୁ ନିଜ ସପକ୍ଷରେ ଆଣିପାରିବ ସେ ସମ୍ପର୍କରେ ନେଇକରି ବି ଅନେକ ଆଲୋଚନା ହେଉଛି ଓ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଧ୍ୟକୁ ଓହ୍ଲାଇଛନ୍ତି ଏବଂ ବେଲପାହାଡ଼ରେ ଏହି ରୋଡ୍ ଶୋ ଚାଲିଛି। ତେ ବାବଦରେ ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ମଳୟ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି, ଏହାପରେ କ'ଣ ଆଉ କାର୍ଯ୍ୟକ୍ରମ ରହିଛି? ବେଣୁ ଦେଖନ୍ତୁ, ଯେଉଁ ଯେ ଇଏ କେବଳ ବେଲପାହାଡ଼ ଦେଖୁଥିବେ, ଇଏ କେବଳ ବେଲପାହାଡ଼ ନୁହଁ, ଆଜି ଦିନ ତମାମ ଯେଉଁ ହିସାବରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବେଲପାହାଡ଼ରେ ଯେତେବେଳେ ରୋଡ୍ ଶୋ ଚାଲିଛି, ଏଠି ନିଜେ କେନ୍ଦ୍ରମନ୍ତ୍ରୀ ତାଙ୍କର ପାର୍ଥିକ ସହିତ ଗୁରୁଦ୍ୱାର ଭିତରକୁ ଯାଇକି ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରିବା ବୋଲି ମଧ୍ୟ ଯାହା ବର୍ତ୍ତମାନ ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗୁରୁଦ୍ୱାର ସମ୍ମୁଖରେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ରୋଡ୍ ଶୋ ଅଟକିଛି, ଏଠି ସେ ଗୁରୁଦ୍ୱାର ଭିତରକୁ ଯାଉଛନ୍ତି ଆଉ ସେଠି ମଧ୍ୟ ଗୁରୁଦ୍ୱାରରେ ଦର୍ଶନ କରିବେ ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖୁଥିବେ ଯେଉଁ ହିସାବରେ ବିଜେପି କର୍ମୀଙ୍କ ହଜାର ହଜାର ବିଜେପି କର୍ମୀଙ୍କ ଏଠି ରୋଡ୍ ଶୋ ଚାଲିଛି ତାଙ୍କ ସମର୍ଥନରେ, ସିଏ କେଉଁଠି ନା କେଉଁଠି ଅନ୍ୟ ଦଳକୁ, କଂଗ୍ରେସ ହେଉ ବା ବିଜେଡ଼ି ହେଉ, ଇଏ ଦଳକୁ କେଉଁଠି ନା କେଉଁଠି ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁ ପ୍ରଚାର ଅଛି, ହେଭି ୱେଟ୍ ପ୍ରଚାର ଅଛି, ଇଏ କେଉଁଠି ନା କେଉଁଠି ଅଧିକ ପ୍ରଭାବ ପକାଇବେ ବୋଲି ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନା କଥା କୁହାଯାଉଛି। ଆପଣ ଦେଖୁଥିବେ ଯେତେବେଳେ ଦିନ ତମାମ ନିଜେ କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି ନିଜ ପ୍ରାର୍ଥୀଙ୍କ ପାଇଁ, ଯେ ନିଜ ପ୍ରାର୍ଥୀ କିଭଳି ଏହି ଉପନିର୍ବାଚନରେ ବା ବୈଜନ ଉପନିର୍ବାଚନରେ ବିଜୟ କରିବ, ତାକୁ ନେଇକି ସମସ୍ତ କଳ୍ପନା ଜଳ୍ପନା ମଧ୍ୟ ବିଜେପି ବର୍ତ୍ତମାନ ସମୟରେ କହିସାରିଛି। ତ ନିଶ୍ଚିତ ରୂପେ ସବୁଠୁ ବଡ଼ କଥା ହେଲା, ଆପଣ ଦେଖୁଥିବେ ଯେତେବେଳେ ହଜାର ହଜାର କର୍ମୀଙ୍କ ସପୋର୍ଟ ରହିଛି, ହଜାର ହଜାର ଲୋକଙ୍କ ସମର୍ଥନ ରହିଛି, ରୋଡ୍ ଶୋରେ ସାମିଲ ହୋଇଛନ୍ତି, ବିଭିନ୍ନ ଗାଁମାନଙ୍କରେ ଯେଉଁ ହେଉଛି କ୍ୟାମ୍ପେନିଂ, ଇଏ କ୍ୟାମ୍ପେନିଂ ମଧ୍ୟ ସମର୍ଥନ ହୋଇଛନ୍ତି। ୟାକୁ ଦୃଷ୍ଟିରେ ରଖି ନିଜେ ମଧ୍ୟ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଏଠି ବୈରାଗନଗର ଉପନିର୍ବାଚନରେ ଯେଉଁ ଅଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା, ତାଙ୍କର ବିଜୟ ହେବ, କାହିଁକି ନା ଆପଣ ଜାଣିଥିବେ ଗତ ବର୍ଷ ଯେଉଁ ହିସାବରେ ବିଜେପି ପାଖାପାଖି ଦଶ ହଜାର ଭୋଟ୍ରୁ ପରାଜୟ କରିଥିଲା, କିନ୍ତୁ ଏଥର ଦଶ ହଜାର ଭୋଟ୍ରୁ ଅଧିକ ମାର୍ଜିନ୍ରେ ବିଜେପି ଏଠି ୱିନ୍ କରିବ ବୋଲି ବର୍ତ୍ତମାନ ସମୟରେ ଅନେକ ବିଜେପି କର୍ମୀ ବିଧାୟକମାନଙ୍କ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସବୁଠୁ ଆପଣ ଦେଖୁଥିବେ ଯେତେବେଳେ ବିଜେପି କର୍ମୀଙ୍କ ମନରେ ଗୋଟେ ପ୍ରକାର ଖୁସିରେ ଲହର ଖେଳୁଛି, କାହିଁକି ନା ଆଜି ନିଜେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ, ଆମେ ଏ ଦିନ ତମ ଦିନ ଖବର ପ୍ରସାରଣ କରୁଛୁ, ଅନେକ ଲୋକଙ୍କ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନିଜେ କହୁଥିଲେ ଯେ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏଥିରେ ପ୍ରଚାର କରିଛନ୍ତି, ପୂର୍ବରୁ ମଧ୍ୟ ଏଠି କେନ୍ଦ୍ରମନ୍ତ୍ରୀ ସାଂସଦ ଥିଲେ, ସେ ସମୟରେ ମଧ୍ୟ ଲୋକଙ୍କ ସମର୍ଥନ ଥିଲା କେନ୍ଦ୍ରମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁ ହୋଇଥିଲା ତାଙ୍କ ଉପରେ ଆକୃଷ୍ଟ ହୋଇଥିଲା, କିନ୍ତୁ ଏବେ ଯେତେବେଳେ ପୁଣି ଥରେ ଆଜି ଆସିଛନ୍ତି ବୈଜୟନଗର ଉପନିର୍ବାଚନ ପାଇଁ ପ୍ରଚାର କରିଛନ୍ତି, ଇଏ କେଉଁଠି ନା କେଉଁଠି ନିଜ କର୍ମୀକୁ ଅଧିକ ଯେଉଁ ସଂଗଠନ ଅଧିକ ସୁଦୃଢ଼ କରିଛି, ନିର୍ବାଚନ ପ୍ରଚାରରେ ଅଧିକ ସହାୟକ କରୁଛି ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ତ ସବୁଠୁ ବଡ଼ କଥା ହେଲା ଯେତେବେଳେ ଦିନ ତମାମ ପ୍ରଚାର କରନ୍ତି କେନ୍ଦ୍ରମନ୍ତ୍ରୀ, ଏଥର କିନ୍ତୁ ଭୋଟ୍ ବଦଳିବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, କାହିଁକିନା ଯେଉଁ ହିସାବରେ ଅନ୍ୟ ସ୍ଥାନମାନଙ୍କରେ ଅନ୍ୟ ସ୍ଥାନରେ ଉପନିର୍ବାଚନମାନଙ୍କରେ ବିଜେଡ଼ି ଯେଉଁ ସବୁ ୱିନ୍ କରିଥିଲେ, କିନ୍ତୁ ଏଠି ବିଜେପି କ୍ଲିନ୍ ସୁଇପ୍ କରିବ ବୋଲି ବର୍ତ୍ତମାନ ସମୟରେ ବିଜେପି ବିରୋଧୀ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତ ଆପଣ ଦେଖୁଥିବେ ଯେତେବେଳେ ବେଲପାହାଡ଼ରେ ବୈରାଗନଗର ଉପନିର୍ବାଚନ ମଣ୍ଡଳୀର ବେଲପାହାଡ଼ ଏନ୍ଏସ୍ସିରେ ବର୍ତ୍ତମାନ ରୋଡ୍ ଶୋ ଚାଲିଛି, କାହିଁକିନା ଏହି ଦିନ ତମାମ ପ୍ରଥମ ଆପଣ ଜାଣିଥିବେ ଲକ୍ଷ୍ମଣପୁର ବ୍ଲକରେ ବିଭିନ୍ନ ଗାଁମାନଙ୍କରେ ବିଭିନ୍ନ ପ୍ରଥମ ଯାଇକି ନିଜେ
कर्मी सम्मेलन करते भोटर सहित पाई निजे केन्द्र मंत्री आलोचना करते कि राधारानी पंडित को भोट देते कि अंचल विकास हे राधारानी पंडित को विजय कले ये तमाम प्रसंग नहीं निजे केन्द्र मंत्री आलोचना करते यहाँ आप देखिए भाग भंडारे गोटे विराट सम्मेलन होता जो हजार हजार भोटर कर्मी उपस्थित थे से दीर्घ घंटाए धरी जो चली कमिशन ये भी कौन ना कौटी अधिक प्रभाव पड़े आम देखो बर्तमान समय या पूर्व निजे केन्द्रमंत्री कलेक्टर थे आए बेलपार्क निहाती भाव में मैं जो चर्चा लगी रही थी कि केन्द्रमंत्री केवे प्रचार मैदान को ओल्लैबे और शेष प्रचार मैदान को ओल्लै सारी आज जो दिन तमाम पूरा झारसुगुड़ा कथा कहतु बेलपहाड़ अंचल कथा कहतु कि ब्रजराजनगर कथा कहतु सबुठी केन्द्रमंत्री प्रचार कर हजार हजार बीजेपी कर्मी भितर एवं जो दृश्य आप देखिपे बेलपहाड़ धर्मेन्द्र प्रधान प्रचार कर बीजेपी प्रार्थिनी राधाराणी आनेपटे देखा जितेबले एत संख्यार लोकं समर्थन मिलूँ और खासकर जो निज प्रिय नेता को लोक मैंने पाखु पाई जो खुशी व्यक्त करा सबुठ निरा लगुच अंपटे कह गले जितेबले एत संख्यार लोकं समर्थन रोचे तेब निहाती भाव में गोटेपटे बीजेपी पक्ष में भोट जीव से प्रश्न भी उठू तेब अंपटे देखा गले धर्मेन्द्र प्रधान राज्य सरकार को मध्य टार्गेट कर जो कथा कहा जाता दादन श्रमिक कथा कहतु किंवा जितेबले केन्द्र सरकार विभिन्न लोकामुखी योजना को लेकर लोकों पाखे रखिंट बहुत बहुत धन्यवाद मलय जी कि आम प्रतिनिधि अधिक आमको सूचना देते अर्गस लाइव को ये रखा नमस्कार।